ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଜାଣିବା ନିଜ ଅଞ୍ଚଳରେ କେବେ କେଉଁଠି ଜନଶୁଣାଣି ହେଉଅଛି। ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିନେଲା ପରେ ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରି ଲେଖିବେ ଜନଶୁଣାଣି ଓଡ଼ିଶା gov.in। ମୁଁ ପୂର୍ବରୁ ଯେହେତୁ ସର୍ଚ୍ଚ କରିଥିଲି, ସେଥିପାଇଁ ସର୍ଚ୍ଚଟି ରହିଯାଇଛି। ଆପଣ କ'ଣ କରିଦେବେ ନା ସର୍ଚ୍ଚ ବାର୍ରେ ଲେଖିକି ଟାଇପ୍ କରିଦେବେ ଜନଶୁଣାଣି ଓଡ଼ିଶା gov.in। ଲେଖିକି ସର୍ଚ୍ଚ ମାରିଦେବେ। ମାରିଦେଲା ପରେ କ'ଣ ହେବ ନା ଆପଣଙ୍କର ହୋମ୍ ପେଜ୍କୁ ଆପଣଙ୍କୁ ନେଇଯିବ। ଅପେକ୍ଷା କରିବା ଟିକେ, ଯେହେତୁ ଟିକେ ଇଣ୍ଟରନେଟ୍ ସ୍ଲୋ ଅଛି, ଟିକେ ୱେଟ୍ କରିବା। ଆପଣ କ'ଣ କରିବେ ନା ଜନଶୁଣାଣି ଓଡ଼ିଶା gov.in search ମାରିଦେଲେ କ'ଣ ହେବ, ତା'ର ଯେଉଁଟା ହୋମ୍ ପେଜ୍କୁ ଆପଣଙ୍କୁ ନେଇଯିବ। ନେଇଗଲା ପରେ ଆପଣମାନେ କ'ଣ କରିବେ, ଟିକେ ୱେଟ୍ କରିବା, ଟିକେ ଇଣ୍ଟରନେଟ୍ ସ୍ଲୋ ରହୁଛି। ତ ଦେଖିବେ ଆପଣଙ୍କର ହୋମ୍ ପେଜ୍ଟି ଖୋଲିଗଲା। ଏଇଟା ଖୋଲିଗଲା ପରେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଖରେ ଯେଉଁ ଗୋଟେ କ୍ରସ୍ ଚିହ୍ନ ଅଛି, ତା ଉପରେ କ୍ରସ୍ ଚିହ୍ନ ଉପରେ ମାରିଦେଲେ ଅଟୋମେଟିକ୍ରେ ଶୋ ହେଉଥିବା ପପଅପ୍ଟି କାଟିଯିବ। କାଟିଗଲା ପରେ ଆମେ କ'ଣ କରିବା ନା ଯେଉଁ ତିନୋଟି ଗାର ରହିଛି, ଆପଣ ଏଇ କର୍ଣ୍ଣର ସାଇଡ଼୍ରେ ଦେଖିପାରୁଥିବେ, ଲଗ୍ଇନ୍ ପାଖରେ ତିନିଟି ଗାର ଥିବ, ତା ଉପରେ ଆପଣ କ୍ଲିକ୍ କରିଦେଲେ। କ୍ଲିକ୍ କରିଦେଲା ପରେ ଯେଉଁ ତଳକୁ ଲେଖା ହେଇଛି ଦେଖନ୍ତୁ, ଜିଲ୍ଲା ସ୍ତରୀୟ ଯୁଗ୍ମ ଶୁଣାଣି, ଆପଣ ତା ଉପରେ କ'ଣ କରିବେ ନା କ୍ଲିକ୍ ମାରିଦେବେ। କ୍ଲିକ୍ ମାରିଦେଲା ପରେ ଦେଖନ୍ତୁ, ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ବ୍ଲକରେ କେବେ, କେଉଁଠି, କେତେବେଳେ ସମୟ, ମାନେ ଯୁଗ୍ମ ଶୁଣାଣିର ଯେଉଁଟା ରହିଛି, ଆପଣଙ୍କର ଜିଲ୍ଲାପାଳଙ୍କର ଦ୍ୱାରା ଯେଉଁଟା ଜିଲ୍ଲାସ୍ତରୀୟ ଯୁଗ୍ମ ଶୁଣାଣି, ମାନେ ଅଗ୍ରିମ କାର୍ଯ୍ୟସୂଚୀ ଯେଉଁଟା ରହିଛି, ସେ ବାବଦରେ ଆପଣମାନେ ଜାଣିପାରିବେ। ଆପଣମାନେ ଏଇ ମାଧ୍ୟମରେ, ଏଇ ପୋର୍ଟାଲ ମାଧ୍ୟମରେ ଆପଣଙ୍କର ଜିଲ୍ଲା, ଆପଣଙ୍କ ଅଞ୍ଚଳରେ କେବେ କେଉଁଠି ଯୁଗ୍ମ ଶୁଣାଣି ରହିଛି, ଆପଣମାନେ ଭଲ ଭାବରେ ଜାଣିପାରିବେ ଏବଂ ଯେ ଯାହାର ନିଜର ଅଭିଯୋଗକୁ ସେଠାରେ ଯାଇ ଅଭିଯୋଗ କରିପାରିବେ। ଏଇଟା ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ। ଯେହେତୁ ସାଧାରଣ ଲୋକ ଜାଣିପାରୁନାହାନ୍ତି କିମ୍ବା ଜାଣିନାହାନ୍ତି କେଉଁଠି କେବେ ମାନେ ଜିଲ୍ଲାପାଳଙ୍କ ଦ୍ୱାରା ଯୁଗ୍ମ ଶୁଣାଣି ହେଉଅଛି, ଲୋକମାନେ ଜାଣିପାରୁନାହାନ୍ତି। ତ ଏଇ ପୋର୍ଟାଲ ମାଧ୍ୟମରେ ସାଧାରଣ ଲୋକମାନେ ଜାଣିପାରିବେ ତାଙ୍କ ଅଞ୍ଚଳରେ, ତାଙ୍କ ବ୍ଲକରେ କେବେ, କେଉଁଠି, କେତେବେଳେ ଯୁଗ୍ମ ଶୁଣାଣି ହେଉଅଛି, ସେମାନେ ଯାଇପାରିବେ। ଦେଖିପାରୁଛନ୍ତି ଆପଣମାନେ ଏଇ